ଭାଷା କାହାକୁ କହନ୍ତି ଏହା କେତେ ପ୍ରକାରର ତ ଦେଖ ଭାଷା କାହାକୁ କହନ୍ତି ସେ କ'ଣ ଦେଇଛି ପରଶୁର ସହିତ ଯୋଗାଯୋଗ କରିବାର ପ୍ରଧାନ ମାଧ୍ୟମକୁ ଭାଷା କୁହାଯାଏ ସତକଥା ଦେଖନ୍ତୁ ପଶୁମାନଙ୍କ ପାଖରେ ଭାଷା ନଥିବାରୁ ସେମାନେ ନା ସେମାନଙ୍କ ଫିଲିଙ୍ଗ ହେଉ ନହେଲେ ତାଙ୍କୁ ଯାହା ବି କିଛି ଲାଗୁଛି ଭୋକ ଲାଗୁ ଶସ ଲାଗୁ ସେମାନେ ବି କ'ଣ ଯୋଗାଯୋଗ କରିପାରୁନାହାନ୍ତି କହିପାରୁନାହାନ୍ତି ନିଜେ ହିଁ ନିଜେ କ'ଣ କରୁଛନ୍ତି ସେଗୁଡ଼ାକୁ ପୂରଣ କରୁଛନ୍ତି କିନ୍ତୁ ମଣିଷ ପାଖରେ କ'ଣ ଯୋଗାଯୋଗର ମାଧ୍ୟମ ଅଛି ସାରା କ'ଣ ଭାଷା ଯାହାଦ୍ୱାରା ସିଏ ଏତେ ଉନ୍ନତି କରିସାରିଛି ତ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଗୋଟେ ମୌଖିକ ଭାଷା ଆଉ ଗୋଟେ କ'ଣ ଆମର ଲିଖିତ ଭାଷା ଠିକ୍ ଅଛି ତାପରେ ଦେଖନ୍ତୁ ମୌଖିକ ଭାଷା ଓ ଲିଖିତ ଭାଷା କାହାକୁ କୁହନ୍ତି ବୋଲି ପଚାରୁଛି ଆମେ ଯେତେବେଳେ ପରଶୁର ମୁହାଁହୁ ମୁହିଁ ହୋଇ ଭାବ ବିନିମୟ କରୁ କିମ୍ବା ଭାଷଣ ଦ୍ଵାରା ମତ ପ୍ରକାଶ କରୁ ତାହାକୁ ମୌଖିକ ଭାଷା କୁହାଯାଏ ମାନେ ଦେଖ ଆମେ ଏବେ ଦୁଇ ଜଣ ଠିଆ ହୋଇଛେ ଆଉ କଥାବାର୍ତ୍ତା ହେଉଛେ ସାଉଣ୍ଡ ଦ୍ଵାରା ଯେଉଁଟା ବାହାରୁଛେ ଆମର ସେଗୁଡ଼ାକୁ ଆମେ କ'ଣ କହିବା ମୌଖିକ ଭାଷା ବୋଲି କହିବା ଓ ଯେତେବେଳେ ଦୂରରେ ଥିବା ବ୍ୟକ୍ତିଙ୍କ ସହିତ ମନର ଭାବକୁ ପ୍ରକାଶ କରିବା ପାଇଁ ଚିଠି ଲେଖୁ କିମ୍ବା ପତ୍ର ପତ୍ରିକା ପ୍ରକାଶ ଦ୍ଵାରା ନିଜର ବିଚାର ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରୁ ତାହାକୁ ଲିଖିତ ଭାଷା ମାନେ ଯେଉଁଟା ଆମେ ଫିଲିଙ୍ଗ କରୁଛୁ ସେଇଟା ଯଦି ଆମେ ଅନ୍ୟ ଆଗରେ କହୁ ବା କଥାବାର୍ତ୍ତା ମାଧ୍ୟମରେ କହୁ ତ ତା'ହେଲେ ମୌଖିକ ହେଇଯିବ ଯାହା ଆମେ ଲେଖିକି ଉପସ୍ଥାପନ କରୁ ତାକୁ ଆମେ କ'ଣ କହିବା ଲିଖିତ ବୋଲି କହିବା ଠିକ୍ ଅଛି ତାପରେ ତିନି ନମ୍ବର ଦେଖନ୍ତୁ ବ୍ୟାକରଣ କାହାକୁ କହନ୍ତି ବ୍ୟାକରଣ ମାନେ କ'ଣ ଯାହାଦ୍ୱାରା କୌଣସି ଭାଷାର ଶବ୍ଦ ଓ ବାକ୍ୟର ଶୁଦ୍ଧ ରୂପ ତଥା ଶବ୍ଦ ପ୍ରୟୋଗ ସମ୍ପର୍କରେ ସାମ୍ୟକ ଜ୍ଞାନ ମିଳିଥାଏ ତାହାକୁ ବ୍ୟାକରଣ କୁହାଯାଏ ଯଦି ଆମେ ବ୍ୟାକରଣକୁ ଛାଡ଼ିଦେବା ତାହେଲେ ମନ ଇଚ୍ଛା କଥାବାର୍ତ୍ତା କରିବା ଠିକ୍ ଅଛି କିନ୍ତୁ ସାହିତ୍ୟ ଆଉ ଆମ କଥା ମଧ୍ୟରେ ବହୁତ ଫରକ ଅଛି କାହିଁକି ନା ସାହିତ୍ୟରେ ପ୍ରପର ବ୍ୟାକରଣ ୟୁଜ୍ ହେଇଛି କିନ୍ତୁ ଆମେ ନର୍ମାଲି ଯେଉଁ କଥା ହେଉଛନ୍ତି ସେଇଟା କ'ଣ ଆମ ହିସାବରେ ଆମେ କଥା ହେଉଛନ୍ତି ତ ଯେଉଁଥିରୁ ଆମକୁ ମିଳିବ ଯେ ଭାଷାର କେଉଁ ଶବ୍ଦ କେଉଁଠି ଲାଗିବ ତା'ର ଶୁଦ୍ଧ ରୂପ କେଉଁଠି ପ୍ରୟୋଗ ହେବ ଏଇସବୁର ଜ୍ଞାନ ଥିବା ଆମେ କ'ଣ କହୁଛେ ବ୍ୟାକରଣ ବୋଲି କହୁଛେ ଠିକ୍ ଅଛି ତାପରେ ଦେଖନ୍ତୁ ଚାରି ନମ୍ବର ଏହା କେତେ ପ୍ରକାରର କ'ଣ କ'ଣ ପଚାରୁଛି ବ୍ୟାକରଣ କେତେ ପ୍ରକାର ଆଉ କ'ଣ କ'ଣ ଏହା ଚାରି ପ୍ରକାର ଗୋଟେ ହେଉଛି ବର୍ଣ୍ଣ ବିଚାର ଶବ୍ଦ ବିଚାର ପଦ ବିଚାର ବାକ୍ୟ ବିଚାର ଆମେ ବାକ୍ୟ ବିଚାର କରିସାରିଛୁ ଆପଣ ଚାହିଁଲେ କ୍ଲାସ୍ଟିକୁ କରିନେବେ ତାପରେ ଦେଖନ୍ତୁ ପାଞ୍ଚ ନମ୍ବର ଦେଇଛି ଉପଭାଷା କାହାକୁ କହନ୍ତି ଉପଭାଷା ମାନେ କ'ଣ ମୂଳ ଭାଷାରୁ ପୃଥକ ହୋଇଥିବା ଆଞ୍ଚଳିକ ଭାଷାକୁ ଉପଭାଷା କୁହାଯାଏ ମୂଳ ଭାଷାରୁ ପୃଥକ ହେଇଥିବା ଆଞ୍ଚଳିକ ଭାଷା ମାନେ ଆମେ ଯେଉଁ ଯେଉଁ ସାଂସ୍କିଟରେ ଯେଉଁ କହିଥାଉଛନ୍ତି ସେ ସାଂସ୍କିଟ ନ କହିକି ଆମ ଆମ ଲାଙ୍ଗୁଏଜରେ ଆମେ ସେଇଟାକୁ ଚେଞ୍ଜ କରିକି ଅଲଗା ଟାଇପ୍ର କହୁଛନ୍ତି ତ ସେଇଟା କୁହାବ ଆମର କ'ଣ ନା ଉପଭାଷା ବୋଲି ଠିକ୍ ଅଛି ଛଅ ନମ୍ବର ଦେଖନ୍ତୁ ଲିପିର ପ୍ରୟୋଜନ କ'ଣ ଲିପି କ'ଣ ନା ଭାଷା ଯେଉଁ ଆମେ କହୁଛେ ତାର ଯେଉଁ ଲେଖା ରୂପଟାକୁ ଆମେ ଲିପି ବୋଲି କହୁଛେ ଠିକ୍ ଅଛି ଭାଷାର ଲିଖିତ ରୂପକୁ କ'ଣ ଯେ ଲିପି କହୁଛେ ଆଉ ଲିପିର ଗୋଟେ ଗୋଟେ ଅକ୍ଷରକୁ ଆମେ ବର୍ଣ୍ଣ ବୋଲି କହୁଛେ ଠିକ୍ ଅଛି ନା ସେ ଲିପିଟା ଆମର ଲେଖା ବି ହେଇପାରେ ଚିତ୍ର ବି ହୋଇପାରେ ଠିକ୍ ଅଛି ନା ତାପରେ ଦେଖ ଓଡ଼ିଆ ଲିପି ବର୍ତ୍ତୁଳାକାର ହେବାର କାରଣ କ'ଣ ଆମେ ଓଡ଼ିଆକୁ ଗୁଳା ଗୁଳା ଟାଇପ୍ର ଲେଖୁଛେ ନା ତ କ'ଣ ପାଇଁ ଏଡ଼ା ହେଇଛି ପୂର୍ବେ ତାଳପତ୍ରରେ ଲୁହାର ଲେଖନୀ ସାହାଯ୍ୟରେ ଓଡ଼ିଆ ଅକ୍ଷର ଲେଖାଯାଉଥିଲା ଗାର ପଡ଼ିଲେ ପତ୍ର କଟିଯିବାର ଆଶଙ୍କା ଥିଲା ତେଣୁ ଏହା ବର୍ତ୍ତଳ ଆକାର ଓ ଦେଖନ୍ତୁ ପୂର୍ବୀ ଯେଉଁ ଆମର ତାଳପତ୍ର ଥିଲା ତାଳପତ୍ରରେ କ'ଣ ସିଧାଗାର ପକାଇଲେ ସେଟା କଟିଯାଉଛି ଠିକ୍ ଅଛି ତେଣୁ ସେ ସିଧାଗାର ନ ପଡ଼ିକି ତାକୁ ଗୋଲ୍ ଗୋଲ୍ କରି ଲେଖା ହେଉଥିଲା ତ ତାଳପତ୍ର କଟିନି ଯଦି ଆପଣମାନଙ୍କର ଜାତକ ଥିବ ତାହେଲେ ଦେଖିପାରନ୍ତି ଠିକ୍ ଅଛି ତାପରେ ଦେଖ ବିଶ୍ୱର କେତେକ ପ୍ରମୁଖ ଭାଷାର ନାମ ଲେଖ ବୋଲି ପଚାରୁଛି ଦେଖ ଇଂରାଜୀ ଗୋଟେ ଯେମିତି ଆମର ୟୁଏନ୍ରେ ୟୁଜ୍ ହେଉଛି ୟୁଏନ୍ ଜାଣିଛନ୍ତି ୟୁନାଇଟେଡ଼ ନ୍ୟାସନ୍ ଅର୍ଗାନାଇଜେସନ୍ ଠିକ୍ ଅଛି ତ ସେଇଠି ଆମର ପାଞ୍ଚଟା ଭାଷାକୁ ପୁରା ମାନେ ପରମାନେଣ୍ଟ କରାହେଇଛି ଯେଉଁଟା ଯେଉଁଟା କ'ଣ ହେଲା ଇଂରାଜୀ ରୁଷ ଚୀନ ଫରାସୀ ଜର୍ମାନୀ ଜାପାନୀ ତ ଇତ୍ୟାଦି ତ ସେଇଠି କେତେଟା ଅଛି ଆମର ଏଗୁଡ଼ାକ କ'ଣ ଆମର ପ୍ରମୁଖ ଭାଷାଗୁଡ଼ାକ ଏଥିମଧ୍ୟରୁ ବି ସେଇଥିରେ ଇନକ୍ଲୁଡ଼୍ ଅଛି ନଅ ନମ୍ବର ଦେଖନ୍ତୁ ଲିଖିତ ଭାଷାର ନମୁନା କେଉଁ ଗୁଡ଼ିକ ଲିଖିତ ଭାଷାରେ ଆମର କ'ଣ କ'ଣ ଲେଖା ହେଇଛି ଯେମିତି ରାମାୟଣ ମହାଭାରତ ଇଲିଆଡ଼ ଓଡ଼ିଶୀ ଏଗୁଡ଼ାକ କ'ଣ ପୁରୁଣା ଗ୍ରନ୍ଥ ଗୁଡ଼ାକ ଲେଖା ହେଇଛି ଠିକ୍ ଅଛି ତା'ପରେ ଦଶ ନମ୍ବର ଦେଖନ୍ତୁ ଓଡ଼ିଆ ଭାଷାର ସୃଷ୍ଟି କେଉଁଠାରୁ ହୋଇଛି ଓଡ଼ିଆ ଭାଷାର ଆମର କେଉଁଠୁ ସୃଷ୍ଟି ହୋଇଛି ନା ମାଗଧି ନାମକ ପୂର୍ବତନ ଭାଷାର ଏକ ବିଭାଗରୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି ମାଗଧି ମାଗଧିରୁ ଆମର ବାହାରିଛି ଓଡ଼ିଆ ଭାଷା ନବମ ଦଶମ ଶତକ ବେଳକୁ ପୂର୍ବ ଭାରତୀ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା ତ ନବମ ଦଶମ ଶତକ ମଧ୍ୟ ହେଉ କ'ଣ ପୂର୍ବ ଭାରତୀ ଭାଷାମାନଙ୍କର ପୂର୍ବର ଯେଉଁ ଭାଷାମାନଙ୍କୁ ନେଇକି ତ ଦେଖ ପ୍ରାୟତଃ ଆମର ପୂର୍ବ ଭାରତର ଭାଷାମାନଙ୍କ ସହିତ ବି ଆମର କ'ଣ ଭାଷା ମିଶିଯାଉଛି ଆମେ ବି ପୂର୍ବରେ ହିଁ ଅଛନ୍ତି ତ କ'ଣ ନା ସବୁଗୁଡ଼ାକ ମିଶିଯାଉଛି ଆମର ପୂର୍ବ ଆଉ ଦକ୍ଷିଣ ପଟେ ହେଲା ଠିକ୍ ଅଛି ତାପରେ ଦେଖ ସହଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାକୁ କ'ଣ ଲେଖୁଥିଲେ ସହଜାନ ଶାଖା ଯେମିତି ଆମର କବିର ହେଲେ ନାନକ ଚୈତନ୍ୟ ଏମାନେ ସବୁ ତ ଦୋହାବା ଗୀତ ଲେଖୁଥିଲେ ଠିକ୍ ଅଛି ତପ ଦେଖ ସଂସ୍କୃତ ହିନ୍ଦୀ ଭାଷାର ଲିପିର ନାମ କ'ଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଦେବନାଗିରୀ ଭାଷା ଠିକ୍ ଅଛି ଯେଉଁ ଲିପିର ନାଁ ହେଉଛି ଦେବନାଗିରୀ ତପ ଦେଖ ଇଂରାଜୀ ଉର୍ଦ୍ଦୁ ପଞ୍ଜାବୀ ଭାଷାର ଲିପିର ନାଁ କ'ଣ ନା ଉର୍ଦ୍ଦୁ ପଞ୍ଜାବୀ ଏଗୁଡ଼ାକ ପଞ୍ଜାବୀର ତ ଗୁରୁମୁଖୀ ହେଇଲା ତା'ପରେ ସେମିତି ରୋମାନ ଲେଟର୍ ହେଇଲା ଇଂରାଜୀର ଉର୍ଦ୍ଦୁ ପାର୍ସିର ହେଇଗଲା ଠିକ୍ ଅଛି ତ ଏଗୁଡ଼ାକ ଲିପି ତାପରେ ଦେଖ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯିବ ଆଉ କ'ଣ କ'ଣ ତ ଦେଖ ବର୍ଣ୍ଣମାଳାକୁ ଆମେ ସବୁବେଳେ ଦୁଇ ଭାଗରେ ବିଭକ୍ତ କରୁଛୁ ଗୋଟେ ସ୍ୱରବର୍ଣ୍ଣ ଆଉ ଗୋଟେ କ'ଣ ଆମର ବ୍ୟଞ୍ଜନ ବର୍ଣ୍ଣ ଠିକ୍ ଅଛି ତା'ପରେ ଦେଖ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ କ'ଣ କ'ଣ ବ୍ୟଞ୍ଜନ ବର୍ଣ୍ଣ ଦେଖ ସ୍ୱରବର୍ଣ୍ଣ ତ ଆମର ଏଗାରଟା ଅଛି ତ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ଗୋଟେ ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ ବର୍ଗୀୟ ବ୍ୟଞ୍ଜନରେ କ'ଣ ଯାଉଛି ଯେ ଆମର କଚ ଟ ତପ ଅଛି କ ଚ ଟ ପ ଠିକ୍ ଅଛି ଏଗୁଡ଼ାକ ଆମର ବର୍ଗୀୟ ବ୍ୟଞ୍ଜନରେ ଆଉ ଅବର୍ଗୀୟ ବଳକା ତ ଦେଖ ବର୍ଗୀୟ ବ୍ୟଞ୍ଜନରେ ଦେଖ କ ଚ ଟ ତ ପ ଏଗୁଡ଼ାକରେ କରେ କଣ୍ଠବର୍ଗ ତାପରେ ତାଲବ୍ୟ ମୂର୍ଦ୍ଦନ୍ୟ ବର୍ଗ ଦନ୍ତ୍ୟବର୍ଗ ଅଷ୍ଟବର୍ଗ ଯେଉଁଟା ଆମେ କହିଲା ବେଳକୁ ଯେଉଁ ବ୍ୟଞ୍ଜନ ବର୍ଣ୍ଣଟା କଣ୍ଠରୁ ଜାତ ହେଉଛି ତାକୁ କଣ୍ଠ ଯେଉଁଟା ତାଳୁରୁ ତାଳୁକୁ ଜିଭ ଲାଗୁଛି ତାଲବ୍ୟ ମୁର୍ଦ୍ଦାକୁ ଯଦି ଜିଭ ଲାଗିଲା ମୂର୍ଦ୍ଦନ୍ୟ ଦନ୍ତକୁ ଲାଗିଲା ଦନ୍ତ୍ୟ ଅଠକୁ ଲାଗିଲା ଅଷ୍ଟ ଠିକ୍ ଅଛି ତାପରେ ଦେଖ ଧନୀର ଲିଖିତ ରୂପକୁ ଡେସ୍ କୁହାଯାଏ ଦେଖ ଧନିକୁ ଯଦି ଆମେ ଯେଉଁଟା ଆମେ ପାଟିରେ କହୁଛେ ଧନି ଧନିକୁ ଆମେ ଲେଖିଲେ ସେଇଟାକୁ ବର୍ଣ୍ଣ ବା ଲିପି ବୋଲି କୁହା ହେଉଛି ତାପରେ ଦେଖ ଡେସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ଇ ଉ ଆଉ ଇର ହେଲା ଉ ଆଉ ଇର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ତାପରେ ଦେଖ ସ୍ୱରବର୍ଣ୍ଣ ଡେସ୍ ଠାରୁ ଡେସ୍ ପର୍ଯ୍ୟନ୍ତ ଡେସ୍ଟି ସ୍ୱରବର୍ଣ୍ଣ କ'ଣ ଆମର ଅଠୁ ଷ୍ଟାର୍ଟ କରି ଓ ପର୍ଯ୍ୟନ୍ତ ଟୋଟାଲ ଏଗାରଟି ସ୍ୱରବର୍ଣ୍ଣ ଅଛି ତାପରେ ଦେଖ ବର୍ଗୀୟ ବ୍ୟଞ୍ଜନକୁ ଡେସ୍ଟି ବର୍ଗରେ ବିଭକ୍ତ କରାହୋଇଛି ନା ଆମର ପାଞ୍ଚଟି ବର୍ଗରେ କ'ଣ କ'ଣ ପଡ଼ିଥିଲେ ଆମେ ନା আমার দে কণ্ঠ বর্গ তালব্য বর্গ মুধন্যবর্গ বর্গ অষ্ট কণ্ঠ মানে কণ্ঠ তালব্য মানে দেখুন দাঁত জষ্ট উপরক তাড় জষ্ট উপর মাড় পুরা যে গোলাই টাইপর আছে সেগুলো আমার মূদা কেখানু বর্গীয় বঞ্জন ডেশটি বর্ণ অচিশটি কিনা পাঁচটা লেখে পাঁচটা করে ক খ গ ঘ চরে চ ছঝন্য তাপরে টঠ ড ତଥ ଦଧ ନ ପଫ ବଭ ମ ହେଇଲା ପଚିଶଟା ତାପରେ ଦେଖନ୍ତୁ ଅବର୍ଗୀୟ ବ୍ୟଞ୍ଜନରେ ଡେଶଟି ଓଡ଼ିଆ ବର୍ଣ୍ଣ ଅଛି ନା ଚଉଦଟି ଅଛି ବଳକା ଯେତିକି ରହିଲେ ଶ ଶହ ହଯକ ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି ଓଡ଼ିଆରେ ଆମେ ଟୋଟାଲ କେତେଟା ବର୍ଣ୍ଣ ୟୁଜ୍ କରୁଛନ୍ତି ପଚାଶଟା ଠିକ୍ ଅଛି ଏଗାରଟା ହେଉଛି ଆମର କ'ଣ ସ୍ୱର ବର୍ଣ୍ଣ ଆଉ ଅଣଚାଳିଶଟା ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ ତା'ପରେ ପଚିଶ ନମ୍ବର ଦେଖନ୍ତୁ ମାତ୍ରା କାହାକୁ କୁହାଯାଏ ମାତ୍ରା କାହାକୁ କୁହାଯାଏ ସ୍ୱର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା ଆଉ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତି ମାନେ ସାଙ୍କେତିକ ରୂପ ବା ସଂକ୍ଷିପ୍ତ ରୂପକୁ ଫଳା ବୋଲି କୁହାଯାଏ ତ ପଚିଶ ନମ୍ବର ମାତ୍ରା ଓ ଫଳା ବୁଝିଲେ ଛବିଶ ନମ୍ବର ବ୍ୟଞ୍ଜନର ଫଳା ଆଉ ସ୍ୱରର ମାତ୍ରା ଠିକ୍ ଅଛି ତାପରେ ଦେଖନ୍ତୁ ଯେମିତି ଆମେ କହୁନାହାନ୍ତି ଝିଅ ଫଳାର ଫଳା ତ ଏଗୁଡ଼ାକ କ'ଣ ହେଇଯିବ ଆମର ନା ଆମର ବ୍ୟଞ୍ଜନରେ ପଳେଇ ଆଉ ସରବର୍ଣ୍ଣର କ'ଣ ମାତ୍ରାଗୁଡ଼ାକ ୟୁଜ୍ ହେଉଛି ଆ କାର ଇ କାର ଉ କାର ଠିକ୍ ଅଛି ତା'ପରେ ସତେଇଶ ନମ୍ବର ଦେଖନ୍ତୁ କାହାକୁ ସାଙ୍କେତିକ ରୂପ ନାହିଁ ଅର ସାଙ୍କେତିକ ରୂପ ନାହିଁ ନାହିଁ ସତରେ ଅର କିଛି ହେଲେ ନାହିଁ ସାଙ୍କେତିକ ରୂପ ଶବ୍ଦ କାହାକୁ କହନ୍ତି ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ ପୁଣି ଏକ ବା ଏକାଧିକ ଶବ୍ଦ ମିଶିରି ଆଉଥରେ ବାକ୍ୟ ହେବ ଠିକ୍ ଅଛି ତ ଦେଖନ୍ତୁ ଅଣତିରିଶ ନମ୍ବର ଓଡ଼ିଆ ଶବ୍ଦ ଭଣ୍ଡାର କେତେ ଶ୍ରେଣୀରେ ଶବ୍ଦବଳୀ ଦ୍ୱାରା ପରିପୃଷ୍ଟ ହୋଇଥାଏ ଓଡ଼ିଆ ଶ୍ରେଣୀର ଯେଉଁ ଭଣ୍ଡାର ଅଛି ଶବ୍ଦ ଗୁଡ଼ାକ କେତେ ପ୍ରକାର ଆମର ଚାରି ପ୍ରକାର ଶବ୍ଦ ଅଛି ଗୋଟେ ହେଲା ତତ୍ସମ ଯେଉଁଟା ସାଂସ୍କିଟ ସହିତ ସମାନ ତଦ୍ଭବ ଯେଉଁଟା ତାରୁ ଉଦ୍ଭବ ହେଇଛି ଦେଶଜ ଯେଉଁଟା ଆମ ଦେଶର ୟୁଜ୍ ହେଉଛି ବୈଦେଶିକ ଯେଉଁଟା ବାହାର ଦେଶରୁ ଆସିଛି ଠିକ୍ ଅଛି ତାପରେ ତିରିଶ ନମ୍ବର ଦେଖନ୍ତୁ ତତ୍ସମ ଶବ୍ଦଟି ଗଠିତ ହୋଇଛି କିପରି ତତ୍ ସମ ତତ୍ତ୍ ମାନେ ତାହା ସହିତ ସମ ମାନେ ସମାନ କାହା ସହିତ ସମାନ ସାଂସ୍କିଟ ସହିତ ସମାନ ତେଣୁ ଏଇଟା କ'ଣ ହେଇଗଲା ଆମର ତତ୍ସମ ହେଇଲା ସଂସ୍କୃତ ସହିତ ସମାନ ହେବାରୁ ଠିକ୍ ଅଛି ତା'ପରେ କେତୋଟି ତତ୍ସମ ଶବ୍ଦର ଉଦାହରଣ ଦିଅ ଦେଇଛି ଦେଖ ଯେଉଁଗୁଡ଼ା ଆପଣଙ୍କୁ ଶୁଦ୍ଧ ଲାଗିଲା ହେଲା ଅଙ୍କ ଆଚାର୍ଯ୍ୟ ଇସତ୍ ଜଳ ଚନ୍ଦ୍ର ଭାସ୍କର୍ଯ୍ୟ ଗୁରୁ ଏଗୁଡ଼ାକ ସବୁ ଆମର କ'ଣ ତତ୍ସମ ଶବ୍ଦ ଗୁଡ଼ାକ ତଦ୍ଭବ ତଦ୍ଭବର ଅର୍ଥ କ'ଣ ତହିଁରୁ ଉଦ୍ଭବ ମାନେ ତତ୍ସମରୁ ଯେଉଁଟା ଉଦ୍ଭବ ହୋଇଛି ସେଗୁଡ଼ାକୁ ତଦ୍ଭବ ଯେମିତି ଆମର ହେଇଗଲା ନଦୀ ନଦୀ ହେଲା କ'ଣ ତତ୍ସମ ନଦୀରୁ ଆମର ନଈ ବାହାରିଲା ନଈ ହେଇଯିବ କ'ଣ ଆମର ତଦ୍ଭବ ସେମିତି ଏଇଠି ଦେଇଛି ତ୍ରିପାଠୀରୁ ତିଆରି ତିଆରି ଲୋକ ବୋଲି କହୁଛନ୍ତି କାଷ୍ଠରୁ କାଠ ବୋଲି କହୁଛନ୍ତି ଠିକ୍ ଅଛି ତାପରେ ଦେଖ ଦେଶଜ ଦେଶଜ ଶବ୍ଦ କାହାକୁ କୁହନ୍ତି ନା ଜନସାଧାରଣଙ୍କ ତୁଣ୍ଡରୁ ସ୍ପଷ୍ଟ ଜନସାଧାରଣ ଦ୍ୱାରା ବ୍ୟବହୃତ ଶବ୍ଦକୁ ଦେଶଜ ଶବ୍ଦ କହନ୍ତି ମାନେ ଆମର ଯେଉଁ ଦେଶର ଜନସାଧାରଣ ଯେଉଁ ଭାଷାକୁ ୟୁଜ୍ କରୁଛନ୍ତି ଯେଉଁ ଶବ୍ଦ ୟୁଜ୍ କରୁଛନ୍ତି ସେଗୁଡ଼ାକୁ ଦେଶଜ ଶବ୍ଦ ବୋଲି କହୁ ଆମେ ଠିକ୍ ଅଛି ଯେମିତିକି ଆଣ୍ଠୁ ଝୁମୁକା ଆଟିକା କାକରା ଚକୁଳି ଏଗୁଡ଼ାକ ଶବ୍ଦ ଆମର କ'ଣ ହେଇଯିବ ନା ଦେଶଜ ତାପରେ ଦେଖନ୍ତୁ ହଁ ଦେଖନ୍ତୁ ଫ୍ରେଣ୍ଡ ଏଇଠି ଆମର ସବୁଗୁଡ଼ାକ କୋଶ୍ଚିନ୍ ବୈଦେଶିକ କ'ଣ ହେଇଥାନ୍ତା ନା ବିଦେଶରୁ ଯାହା ଆସିଛି ଠିକ୍ ଅଛି ତ ଏତିକି ଆମର ଥିଲା ଆଜିର କୋଶ୍ଚିନ୍ যদি আপনার ভাল লাগিছে তো যে প্রিপেয়ার হোক সমস্ত পাখি শেয়ার করতু লাইক করুন কমেন্ট করানু সবসক্রাইব করুন থ্যাংক ইউ সো মচ